ଭାବରେ ଦାୟିତ୍ୱ ଗ୍ରହଣ କଲେ ସତ୍ୟଜିତ। କାର୍ଯ୍ୟରେ ଯୋଗଦେଲେ ମଧ୍ୟବର୍ତ୍ତୀକାଳୀନ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ସତ୍ୟଜିତ ମହାନ୍ତି। ନୂଆ ଡିଜି ଦାୟିତ୍ୱ ନେବା ଯାଏଁ ଦାୟିତ୍ୱ ତୁଲାଇବେ ସତ୍ୟଜିତ ମହାନ୍ତି। ଗୁଇନ୍ଦା ନିର୍ଦ୍ଦେଶକ ଭାବେ ମଧ୍ୟ ଦାୟିତ୍ୱ ତୁଲାଇବେ ସତ୍ୟଜିତ। 1988 ବ୍ୟାଚ୍ର IPS ଅଫିସର ସତ୍ୟଜିତ ମହାନ୍ତି ଆସ୍ଥା ପ୍ରକଟ କରିଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇ ରାଜ୍ୟର ଆଇନ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫେରାଡ ବୁଝେଇ ଟ୍ରଲର ଜବତ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ମଙ୍ଗୁଳି ଛକରୁ ଏକ ଲୁହା ରଡ୍ ବୋଝେଇ ଟ୍ରଲର୍ର ଚୋରି ହୋଇଯାଇଥିବା ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଥିଲା। ଟାଙ୍ଗୀ ପୋଲିସ ଏହି ଘଟଣାରେ ତଦନ୍ତ କରି ଭୁବନେଶ୍ୱର ନିକଟରୁ ଲୁହା ବୋଝେଇ ଟ୍ରଲର୍ଟିକୁ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଜବତ ହୋଇଥିବା ରଡ୍ର ମୂଲ୍ୟ 35 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ପୋଲିସ ଏହି ଘଟଣାର ପର୍ଦ୍ଦାଫାସ କରି ରଡ୍ ବୋଝେଇ ଟ୍ରଲର୍ଟିକୁ ଜବତ କରିବାରେ ସକ୍ଷମ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ମହାବିଦ୍ୟାଳୟରେ ଛାତ୍ର ଅସନ୍ତୋଷ ଦେଖାଦେଇଛି। ମହାବିଦ୍ୟାଳୟରେ ଅନେକ ଦିନ ଧରି ଅଧ୍ୟକ୍ଷଙ୍କ ମନମାନି ପାଇଁ ଅନିୟମିତତା ଦେଖାଦେଇଛି। ଇଣ୍ଟରନାଲ ପରୀକ୍ଷା 2 ଥର କରିବା ସହିତ ଫଳାଫଳରେ ପାତର ଅନ୍ତର ଅଭିଯୋଗ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ କଲେଜର ମୁଖ୍ୟ ଫାଟକରେ ତାଲା ପକାଇଦେବାର ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ପାରାଦୀପ ମୁଖ୍ୟ ରାସ୍ତା ଟର୍ମିନାଲ ଛକରେ ବାଇକ୍ ଆରୋହୀଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସେହିପରି ନେହେରୁ ବଙ୍ଗଳା ରାସ୍ତାରେ ଜଣେ ସାଇକେଲ ଆରୋହୀଙ୍କୁ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଚିକିତ୍ସିତ ଅବସ୍ଥାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ପ୍ରହଲ୍ଲାଦ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମନିଷା ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତେନ୍ତୁଲଖୁଣ୍ଟି ବ୍ଲକ ବିଡିଓଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆଣି ଭାରତୀୟ ଜନତା ପାର୍ଟି ତେନ୍ତୁଲଖୁଣ୍ଟି ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ଓ ଅଫିସ ଘେରାଉ କରିବା ସହ ସାମ୍ନାରେ ଧାରଣା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ତେନ୍ତୁଲଖୁଣ୍ଟି ବିଡିଓଙ୍କ ନାମରେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ। ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଏଭଳି ଧାରଣା ଦେବା ଦୁର୍ଭାଗ୍ୟଜନକ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ଜିଲ୍ଲା ସଭାପତି ଶ୍ରୀ ପ୍ରହଲ୍ଲାଦ ତ୍ରିପାଠୀ ଗଣମାଧ୍ୟମକୁ କହିଛନ୍ତି, ବିଜେପି ଦଳ ଏକ ଆକର୍ଷଣମୂଳକ ଏବଂ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣୁଛି। ଏହି ସାମ୍ବାଦିକ ସମ୍ମିଳନୀରେ ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ, ତେନ୍ତୁଲଖୁଣ୍ଟି ବିଜେଡ଼ି ବ୍ଲକ ସଭାପତି ଶ୍ରୀ ପ୍ରଫୁଲ୍ଲ ନାୟକ, ବ୍ଲକ ଉପାଧ୍ୟକ୍ଷ ତନେଇ ସାଗର ନାୟକ, ନବରଙ୍ଗପୁର ନଗର ସଭାପତି ଶ୍ରୀ ପ୍ରମୋଦ ରଥ ସମେତ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଟାଉନରୁ ଶ୍ରୀମାଦ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାସ୍ତାକଡ଼ରେ ପାଗଳ ଚିତ୍ରକର, ନାଁ ହେଉଛି ଚିତ୍ତରଞ୍ଜନ ମିଶ୍ର କୁନା, ଘର ଭଦ୍ରକ ମଠ ସାହି ଗ୍ରାମରେ, ଏବେ ସେ ଫୁଟପାଥରେ। ଦୀର୍ଘ 20 ବର୍ଷ ହେବ ପାଗଳ କହି ଘରୁ ତାକୁ ତଡ଼ି ଦେଇଥିଲେ, ହେଲେ ସେ ହାର ମାନିନାହିଁ। ନିଜ ଭିତରେ ଥିବା ପ୍ରତିଭା ସ୍ୱପ୍ନକୁ ତୁଳି ଓ କାଗଜରେ ଲଢ଼େଇ କରିଛନ୍ତି, ଚିତ୍ର ଆଙ୍କି ଫୁଟପାଥରେ ଜୀବନ ବିତାଉଛନ୍ତି। କୁନା ଶିକ୍ଷା କ୍ଷେତ୍ରରେ 2-3 ପାସ୍ କରି ପେଣ୍ଟିଂ କଳାକୁ ଆଦରି ନେଇଥିଲେ। ତାଙ୍କ ଭିତରେ ଲକ୍ଷ୍ୟ ଥିଲା ସେ ଏକ ନାମୀଦାମୀ କଳାକାର ହେବେ ବୋଲି, ହେଲେ ତାଙ୍କ ଘରେ କହିଲେ ଆର୍ଟ କରୁଛି, ସେ ହେଉଛି ଏକ ପାଗଳ, ସେଥିପାଇଁ ସେ ଘରୁ ଅଲଗା ହୋଇ ପଳେଇ ଆସିଥିଲେ। ଏଭଳି କଳାକୃତି ତାଙ୍କ ପାଇଁ ଟାଇମ୍ ପାସ୍ ବୋଲି କୁହନ୍ତି କୁନା। ଶ୍ରମିକ କାମ କରି ଅର୍ଥ ସାଉଣ୍ଟି ଆଣି ଆର୍ଟ ପେପର କଲର କିଣି ସମାଜ ପାଇଁ ଆଙ୍କନ୍ତି ଚିତ୍ର। ଫୁଟପାଥ ଓ ମନ୍ଦିର ସ୍କୁଲ କାନ୍ଥ ଗୁଡ଼ିକରେ ସେ ଯେତେବେଳେ ଚିତ୍ର ଆଙ୍କନ୍ତି, ବହୁତ ଚିତ୍ର ଖୁସି ହୋଇ ଲୋକମାନେ ତାଙ୍କୁ ଅର୍ଥ ପ୍ରଦାନ କରନ୍ତି। ତେବେ ସରକାରୀ କି ବେସରକାରୀ ସ୍ତରରେ ତାଙ୍କୁ କୌଣସି ନିଯୁକ୍ତି କି ପ୍ରୋତ୍ସାହନ ମିଳିନାହିଁ ବୋଲି ସେ କୁହନ୍ତି। ସମାଜର ଆଖି ନାହିଁ, ମୁଁ ବଞ୍ଚିଛି, ମୋ କଳାକୁ ନେଇ ଏଠି କେହି କାହାକୁ ଆଗକୁ ଯିବାକୁ ଦିଏ ନାହିଁ, କୂଟନୀତି ସମାଜ ପାଲଟିଛି ମୋ ପାଇଁ। ଆଜି ପର୍ଯ୍ୟନ୍ତ 5000ରୁ ଉର୍ଦ୍ଧ୍ୱ ଆର୍ଟ ସେ ଆଙ୍କି ସାରିଲେଣି। ତାଙ୍କର ଶେଷ ଲକ୍ଷ୍ୟ ଅଛି ସମାଜରେ କଳା କ୍ଷେତ୍ରରେ ସେ ଆଗକୁ ଯିବେ ଏବଂ ଆର୍ଟରେ ସେ ଏକ ବିଶ୍ୱ ରେକର୍ଡ କରିବାର ଲକ୍ଷ୍ୟ ରଖିଛନ୍ତି। କଳାକ୍ଷେତ୍ରରେ ସେ ଅନେକ ଛବି ଆଙ୍କି ଛାତ୍ରଛାତ୍ରୀଙ୍କୁ ଉପହାର କରନ୍ତି ବୋଲି
କୁଆଁସ ଗ୍ରାମବାସୀ କୁହନ୍ତି। ସବୁଠୁ ବଡ଼ କଥା ହେଲା ସାଙ୍ଗ ବିକି ତାଙ୍କର ଚିକେନ୍ ଦୋକାନ ଫୁଟପାଥରେ ତାଙ୍କୁ ଥଇଥାନ ଦେଇଛି। ଆଜିକୁ 6 ବର୍ଷ ହେବ ବର୍ଷା ଖରା ଶୀତ କାକର ଖାଇ ସେଇ ଜାଗାରେ ସେ ପଡ଼ି ହୋଇ କଳାକୁ ବଞ୍ଚାଇ ରଖିଛନ୍ତି। କାହିଁକି ନା ମୁଁ 4-5-6 ବର୍ଷ ହେଲା ଆଣିକି ମୋ ପାଖରେ ରଖିଲିନି ଏ ତୋ ପାଗଡ଼ା ମୁଁ କେବେ ନାହିଁ। ତାଙ୍କର ତ ଗୋଟେ ଗୁଣ ଅଛି ଆର୍ଟ, ଆର୍ଟଟା ବହୁତ ଭଲ ଅଛି। ବହୁତ ମାନେ ଛୋଟ ଛୋଟ ଛୁଆକୁ ଆର୍ଟ କରିକି ଜିନିଷ ଦେଉଛନ୍ତି ଛୋଟ ଛୁଆ। ଆଉ ପ୍ଲସ୍ ମୁଁ ଗୋଟେ ଗୋଟେ ପାଗଳ, କିଏ ଟଙ୍କା ପାଗଳ, କିଏ ମଦ ପାଗଳ, କିଏ ଝିଅ ପଚାର, କିଏ ପାଠ ପଚାର, କିଏ ଗୁଣ ପଚାର, କିଏ ଷାଠ ପଚାର, ମୁଁ ହେଉଛି ଗୁଣ ପଚାର ପାଗଳ ତ ଖରାପ କ'ଣ? ଯଦି ପାଠ ପଛରେ ଯଦି ଗୁଣ ପଛରେ ମୁଁ ପାଗଳ ଅଛି ଦେନ୍ ଦ ଆଇ ଏମ୍ ଦ ଫୁଲ୍ ଏମ୍ ଏଫ୍ ହୁସେନ ଯେତେ ବି କଳାକାରକୁ ପାଗଳ କୁହାଯାଏ। କାହିଁକି ଲୋକାଲ ଯିଏ ନର୍ମାଲ ପିଲା ସେ ଆର୍ଟ ବିଷୟରେ ପାଠ ବିଷୟରେ କିଛି ଜାଣିନି, ଈର୍ଷାରୁ ସିଏ କ'ଣ କରୁଛି ଅନ୍ୟକୁ ଆଙ୍ଗୁଳିକୁ ଦେଖେଇ ଦେଇକି ନିଜେ ଢାଙ୍କିବ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଜି ବିଦ୍ୟାପୀଠରେ କ୍ଷମତା ଏକ୍ସପ୍ରେସ କନିସି ହାଟ ବାଲାଜୀ ବିଦ୍ୟାପୀଠଠାରେ କ୍ଷମତା ଏକ୍ସପ୍ରେସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କୁମାର ନାଗଭୂଷଣ ଓ ସମ୍ମାନିତ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକର ଭାଇସ୍ ଚେୟାରମ୍ୟାନ ଅଜିତ କୁମାର ନାୟକ, ମୃତ୍ୟୁଞ୍ଜୟ ମିଶ୍ର, ଡକ୍ଟର ସୁଶାନ୍ତ କୁମାର ବେହେରା, ଡକ୍ଟର ସୁଜିତ ମହାପାତ୍ର ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଶେଷ କରିଥିଲେ। ଆଜିକାଲି ଏଇଟା କ୍ଷମତା ଏକ୍ସପ୍ରେସ ଗୋଟେ କମ୍ୟୁନିଟି ଆଉଟରିଚ୍ ପ୍ରୋଗ୍ରାମ ଯାହାକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓଡ଼ିଶା ତରଫରୁ ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସ ମାଧ୍ୟମରେ ଆମର ଯିଏ ଡାଇରେକ୍ଟର ସାର୍ ଅଛନ୍ତି ପ୍ରଫେସର ସତ୍ୟନାରାୟଣ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଆମେ ଏଠି ଆସି କାମ କରୁଛୁ। ଏ ଯେଉଁ କ୍ୟାମ୍ପ ହେଉଛି ଏଠି ଭିନ୍ନକ୍ଷମ ଚିହ୍ନଟ ହେଉଛି, କାନ ପରୀକ୍ଷା ହେଉଛି, ସ୍ପିଚ୍ ଥେରାପି ବି ଆମେ ଦେଉଛୁ, ମାନସିକ ସମ୍ବନ୍ଧୀୟ ପରୀକ୍ଷା ହେଉଛି, ଦୃଷ୍ଟି ଶକ୍ତିରେ ଯାହାର ଅସୁବିଧା ଅଛି ତା'ର ବି ଆମେ ପରୀକ୍ଷା କରୁଛୁ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।